ଭଲ ଗାଁ ଗାଁ ବଢୁନି କ'ଣ ରେ ଆଗ ବଢୁନି ବୋଇଲେ ଭାଇନା ଆଉ ତାଙ୍କର ତ 2 ଘର 3 ଘର କୁଟୁମ୍ବର ତ କିଛି ନାହିଁ। ଓହୋ ପିଲାପିଲି କିଏ ନାହିଁ? ପିଲାପିଲି ନାହିଁ ଖାଲି ଆମ ଘରଟା ହଁ ହଁ ଆଉ ସେ ଆମ ନାଇକ ଘର ବଡ଼ ଘରଟା ହଁ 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 ଆମ 2 ଘର ଆଉ ଇଆଡ଼େ ଏକଣା ଗୋଟେ ଘର ହୁଁ 2-3 ଘର ଇଆଡ଼େ ଗୋଟେ ଭଣଜାଟି ତମର 20 ବର୍ଷର ପୁଅ ନଷ୍ଟ ହେଲା। ହୁଁ ଆଉ ଏବେ ନାତିର ଗୋଟେ ହେଇଛି ଝିଅଟି ପୁଅର ଗୋଟେ ଝିଅଟି। ହୁଁ ଆଉ ଯେତେ ଝିଅ ଥିଲେ ସବୁ ତ ଗଲେ ଆରେ। ହଁ ହଁ ଏଇଟା ମହାପୁରଟା ବୋଧେ ନା? ହଁ ଭାଇନା। କୋଉ ବାଟେ ଆମେ ଯାଉଥିଲେ? ରାସ୍ତା ସେଇଠି ଅଛି ଗାଁ ଆଡ଼ୁ ଯିବାକୁ ହବ। ହଁ ଗାଁ ଆଡ଼ୁ ହୁଁ ହୁଁ ଗାଁ ବାଟିଆ ଯାଉଛନ୍ତି ହୁଁ ଆସିଲେ ହୁଁ ହୁଁ ଗାଁ ବାଟିଆ ଯିବେ ନାଇଁ ବୋଲେ ଏଇ ଉପର ସାଇଡ଼କୁ ରାସ୍ତା ଅଛି ହୁଁ ଆସିବେ। ଏ ଯୋଉ ପଶ୍ଚିମ ପଟ ଗୋଟେ ବଡ଼ ଗଛଟି ଦଉନି ଭାଇନା ହୁଁ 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 ସେଇଟା ଆମ୍ବଟା ହଁ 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 ସେଇଟା ତାଙ୍କର ମୁହଁ। ହଁ ସେ ହଁ ଗୋଟିଏ ରାସ୍ତା ଆଉ ତମେ କୁଆଡୁ ବୁଲିବ ସିନା ଯାଇପାରିବନି। ହଁ ସେ ବାଟେ ସେ ଗୁମ୍ଫାଟା ଅଛି ସେ ବାଟେ ଆମେ ଯାଉଛେ ଭିତରକୁ ନା? ସେଇଠି ହୁଁ ମୁହଁଟା ସେଇଠୁ ଆଗ ଉଠିବେ ହୁଁ ହୁଁ ଉଠିକିରି ହୁଁ ଏ ଯୋଉ ମଝିରେ ସେ ପଛୁଟା ଯେମିତି ଆଉଜି ରହିନି ଭାଇନା ଯୋଉ ବାନା ମରା ହେଇଛି ହୁଁ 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 ମଝିରେ ଯେ ଖାଲଟା ଅଛି ଖାଲରେ ତଳକୁ ଓହୋ ହୋ ତଳକୁ ବୁଲିଲେ ଋଷି ଗୁମ୍ଫାଟା ଦେଖିପାରିବେ। ଯାଇଛ ଋଷି ଗୁମ୍ଫା କେବେ ଯାଇଛ? ନାଇଁ ଭାଇନା ମତେ ସେଠି ଭୟ ଲାଗୁଛି ମୁଁ ସେଠି ବୁଲି ପାରିବିନି ମୁଁ କେବେ ଯାଇନି। ମୁଁ ଗଲେ ବି ମତେ ମୁହଁରୁ ସେଇଠି ଆସୁଥିଲା ଆଉ ସେଇଠି ମତେ ମୁଁ ବୁଲୁଛି ଆଉ ସେଇଠି ଗଲେ ଦେଖିବି। ଏତେ ଦୂର ଉଚ୍ଚର କଲାବେଳେ ଆମେ ଯାଇପାରିବା କି? ନାଇଁ ଆମେ ମୁଁ ଖଟିବାରୁ ଯିବା ଆସିବାରେ ହେବାର ଆଗରେ ହୁଁ ଆଉ ମତେ ଭୟ ଲାଗୁଛି ଭାଇନା ଗଲେ ବି ମତେ ସେ ମୁହଁରୁ ଆଗ ପଳେଇ ଆସୁଛି ସିନା ଆଉ ଯାଉନି। ଆମେ ହେଲେ ପିଲାବେଳେ ଯିବାର ଯେ ନାଇଁ ପ୍ରତ୍ୟେକ ବର୍ଷ ଆସୁଛନ୍ତି ହୁଁ ପିଣ୍ଡିରେ ହୁଁ ପିଣ୍ଡିକି କାଳିଆପଟା ଏବେ ଆସୁଛନ୍ତି ନା ନାଇଁ ଆଉ? ହଁ ହୁଁ ହୁଁ ଆସିଲେ ବି ମଧ୍ୟ ଆମର ଏଇଠିର ପଣସ ନେବେ ହୁଁ ପ୍ରସାଦ ଆମ ଗାଁରେ ଦେଇକି ଆଗେ ଦେବେ ହୁଁ ହୁଁ ପ୍ରତ୍ୟେକ ବର୍ଷ ହୁଁ ଆସୁଛନ୍ତି। ସେଟା ମନ୍ଦିରଟେ ହେଇପାରୁନି ନାଇଁ? ଆଉ କଣ କରିବା ଭାଇନା ସେଇଟା ସେ ଯୋଗଦାନ ଦେଲେ ତ ଯୋଗଦାନ ଦେଲେ ଏଟା କଣ କରିବା ତାଙ୍କେ ତ ନିଜେ ମନ୍ଦିର କରି ରହିଛନ୍ତି ଆଉ କିଏ ମନ୍ଦିର କରିବ କିଏ ଭାଇନା? କରିବ ହଁ ହଁ ଏଇ ଯେ ତାଙ୍କେ ପର୍ବତ ଢଳି ଫଳିକି ରହିଛି ତାଙ୍କେ ପାହାଡ଼ଟା ଆଗା ହୁଁ ସପନରେ କହିଲେ ହୁଁ ତାଙ୍କେ ଆଗା ସପନରେ କହିଲେ କହିଲୁକିରି ହୁଁ ଆଉ 7 ଦିନ ହେଠି ସେ ପିଣ୍ଡିକି ନରସିଂହ ପାଖକୁ ଗଲୁ ହୁଁ ହନୁମାନ ପାଖକୁ ହୁଁ ଇ ଉପରେ ବାହାରିଲେ ତାଙ୍କେ ଆଗ ବାହାରିଥିଲେ ଉପରେ ଏଇଟା ମଝିରେ ଗୋଟେ ବାଟଟି ଅଛି ନା ହଁ ଆମେ ହଁ ହାତୀ ହୁଁ କହୁଛୁ ହୁଁ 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 ସେ ଉପରେ ବାହାରିଲେ ହୁଁ ବାହାରିଲୁ କରି ସେଇଟା ଆଗା ତମର ସାନ ଭଣଜା ସେବା କରିକି ଥିବାର ହୁଁ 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 ଆଉ ଆମ ଘରେ ପିଆଜ ରସୁଣ ମଦ ମାଂସ ଇତ୍ୟାଦି ସବୁ ମନା ମନା ହୁଁ ଯାହା ଖାଇବ ଇଏରା ଆଉ ସିନା କୋଉଠିକି ଗଲେ ବି ମଧ୍ୟ ଆଉ ଚଳିବାର ଅସୁବିଧା ହୁଁ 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 ନେଇକିରି ହେଡ଼ି ମହାପୁରଟା କିଏ ଚୁରେଇକି ନେଇଗଲେ ଉପାଡ଼ିକିରି ହୁଁ ନବା ଲୋକ ବି ମଧ୍ୟ ମାସେ ହେଲେ ଖେଟିଲାନି ଭାଇନା ହୁଁ ହୁଁ ସେ କାଳ ହେଇଗଲା ହୁଁ ଆଉ 2 ଜଣ ଛୁଇଁ ନତି ତାଙ୍କ ଅଛନ୍ତି ଆଉ ହୁଁ ହୁଁ ସେଇଠୁ ଆଗ ସେ ପିଲା ବାଇଆ ପାଗଳ ଭଳିଆ ହେଇକି ତ ଜୀବନଟା ହାରିଦେଲା ଆଉ ହୁଁ ହୁଁ କୁଆଡ଼େ ଯିବୁ କାଲା? ମେଘ ହେଉଛି ଆଉ ଯିବାନି।